ତ କେମିତି ଅଛ ପିଲାମାନେ? ଆଶା କରୁଛି ଭଲରେ ଥିବ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକର ସାମାଜିକ ଶୃଙ୍ଖଳା, ପ୍ରଥମ ଅଧ୍ୟାୟ। ଗାଁ ମଝିରେ ମୋହନବାବୁଙ୍କର ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ଶୁଣିପାରନ୍ତି ନାହିଁ। କିଛିଦିନ ପରେ ଦେଖାଗଲା, ମୋହନବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏହି ସବୁ ଅସୁବିଧା ହେବାର କାରଣ କ'ଣ? ପିଲାମାନେ ଦେଖ, ଏଇ ବିଷୟର ନାଁ ହେଉଛି ସାମାଜିକ ଶୃଙ୍ଖଳା। ମାନେ ଏଠାରେ ଭଲ କାମ କେଉଁଟା ଆଉ ଖରାପ କାମ କ'ଣ, ଏଇଗୁଡ଼ିକ ବିଷୟରେ ଜାଣିବା ଆମେ। ଏ ମୋହନ ବାବୁ ଅଧିକ ଶବ୍ଦ କରି ଯେଉଁ ଶୁଣୁଥିଲେ ଟେପ୍ରେ, ଅଧିକ ମାନେ ଭଲ୍ୟୁମ୍ କରିକିନା ଯେଉଁ ଶୁଣୁଥିଲେ, ସେଇଟା କ'ଣ ଭଲ ଅଭ୍ୟାସ କି? ନା, ସେଇଟା ଭଲ ଅଭ୍ୟାସ ନୁହେଁ। ତେଣୁ ପିଲାମାନେ ଭଲରେ ପାଠ ପଢ଼ି ପାଇଲେ ନାହିଁ। ତେଣୁ ସେମାନେ ଆମ ଭଳିଆ, ଆମେ ଯେମିତି ଦୁଷ୍ଟାମି କଲେ, ପାଠ ନ ପଢ଼ିଲେ ଖରାପ ମାର୍କ ରଖୁ, ଏମିତି ସେମାନେ ପରୀକ୍ଷାରେ ଭଲ କଲେ ନାହିଁ। ଦେଖି ପିଲାମାନେ, କହିଲ, ଏଇ ତିନୋଟି ଯାକ ଚିତ୍ରରେ ଯେଉଁ ଦେଇଛି, ମାନେ ସେଇଟା ଭଲ କାମ ନା ଖରାପ କାମ? ତମେ ଦେଖ, ଏଇ ପ୍ରଥମ ଚିତ୍ରରେ ଏକ ମଣିଷଟେ ଗଛକୁ କାଟୁଛି। ଗଛ ଏନା ଆମେ ଜିଇପାରିବା ନାହିଁ, ଏଇଟା ତ ତମେମାନେ ଜାଣିଛ, ତମେ ଜାଣିଥିବ। ମାନେ ଏଇଟା ଖରାପ କାମ। ଏଥିପାଇଁ ଆମେ ଏଇଥିରେ ଏମିତି ମାନେ ଛକି ଚିହ୍ନଟେ ଦେବା। ଆଉ ଏଇଥିରେ ଯେଉଁ ଦେଖୁଛ ତମେମାନେ, ଏ ମଣିଷଟା ସାହସ କରିକିନା ଗାଡ଼ି ଆଗରେ ଚାଲୁଛି। ଏଇଟା ବି ଖରାପ କାମ। ଏଇଥିରେ ବି ଆମେ ଛକି ଚିହ୍ନ ମାରିବା। ଏଇଠି ଦେଖ ପିଲାମାନେ, ଏଇଠି ଯେଉଁ ଘର ଦେଖୁଛ, ଏଇ ଘରର ସବୁତିକ ଖରାପ ପାଣି, ନାଳ ନର୍ଦ୍ଦମା ପାଣି ଏମାନେ ରାସ୍ତାକୁ ପକାଉଛନ୍ତି। ଏଇଟା ବି ଖରାପ କାମ। ଆମେ ତିନିଟା ଯାକରେ ଖରାପ ଆମର ଆମେ ଛକି ଚିହ୍ନ। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜରେ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟାଳୟ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିରେ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରନ୍ତି, ଯଥା ଚୋରି, ଡକାୟତି, ମାଡ଼ପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ିମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏସବୁ ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧଗୁଡ଼ିକର ନାମ କ'ଣ? ଏଇଥିରେ ଆମେମାନେ ଅପରାଧମୂଳକ, ଯେପରି ଆମେ ଉପରେ ପଢ଼ିଲେ ଆମେମାନେ ଅପରାଧ କ'ଣ ଓ ଅପରାଧ ଗୁଡ଼ିକ, ଗାଡ଼ି ଭଙ୍ଗାରୁଜା କରିଦେବା, ଏହିପରି ଆମେ ଏଇଠି ନିଜେ ଲେଖିବା ଉଚିତ। ଦେଖ ପିଲାମାନେ, ଏଇଟା ହେଉଛି ଅପରାଧ ନିରାକରଣର ଉପାୟ। ଏହା ତମେମାନେ, ମୁଁ ଏବେ ପଢ଼ିକିନା ଶୁଣଉଛି। ମୁଁ ପଢ଼ିକିନା ଶୁଣିବା ପରେ ତମେମାନେ ମିନିମମ୍ ଏହାକୁ ତିନିଥର ଲେଖିବା ଉଚିତ, କାରଣ ଏଗୁଡ଼ା ଲେଖିବା ଦ୍ୱାରା ତମର ମନେ ବି ରହିବ, କାରଣ ଏଇଟା ପରୀକ୍ଷାରେ ପଢ଼ିବାଟା ନିଶ୍ଚିନ୍ତ। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କସଭା ଓ ପ୍ରତିଯୋଗିତା ହେବା ଦରକାର। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ ନିଜେ ଆଉ କ'ଣ କ'ଣ ତମେ ମାନେ ଜାଣିଛ ଅପରାଧକୁ ନିରାକରଣ କରିବାରେ, ଏହା ତମେ ଲେଖିପାରିବ। ତ ପିଲାମାନେ, ଏହା ହେଉଛି ବିଷୟର ସାରାଂଶ। ତ ଏବେ ଆମେ ଏଇ ବିଷୟରୁ କ'ଣ ଶିଖିଲେ? ମନ୍ଦ ଅଭ୍ୟାସ ଓ ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ଆମମାନଙ୍କର କ୍ଷତି ମଧ୍ୟ ଓ ଅନ୍ୟମାନଙ୍କର ବି କ୍ଷତି ହୁଏ। ଏଣିକି ଆମେ ଯଦି ଦୁଷ୍ଟ ହେବା, ଆମେ ଭୁଲ ପାଇବା, ଆମ ବାପା ମା' ବି ଭୁଲ ପାଇବେ। ସମାଜରେ ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ଶୃଙ୍ଖଳା ସୃଷ୍ଟି ଅଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ତମ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କର।